ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଗଡ଼ପଳାଶୁଣୀ ରାସ୍ତାର ଚରଡ଼ାଘାଟି ନିକଟରେ ଓଲଟି ପଡ଼ିଲା ଯାତ୍ରା ପାର୍ଟି ବସ୍ ଜଗଦମ୍ବା। 13 ଜଣ ଯାତ୍ରୀ ଗୁରୁତର ଏବଂ 20ରୁ ଅଧିକ ଆହତ ହୋଇଥିବା ସୂଚନା ମିଳିଛି। ବସ୍ରେ ପ୍ରାୟ 35ରୁ 40 ଜଣ ଯାତ୍ରା କଳାକାର ରହିଥିବା ସୂଚନା ମିଳିଛି। ଯାତ୍ରା ପାର୍ଟି ବସ୍ଟି କଙ୍କଡ଼ାହାଡ଼ 3 ନମ୍ବର କଲୋନୀରୁ ଦେବଗଡ଼ ଜିଲ୍ଲା ପଳସା ବାହଲକୁ ଯାଉଥିବା ବେଳେ ଭାରସାମ୍ୟ ହରାଇ ଜରଡ଼ାଘାଟରେ ଓଲଟି ପଡ଼ିଥିବା ସୂଚନା ମିଳିଛି। ତେବେ ମଦ୍ୟପ ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ସମସ୍ତ ଗୁରୁତର ଓ ଆହତ ଯାତ୍ରା କଳାକାରଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ 4 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ସୂଚନା ମିଳିଛି। ସମ୍ବଲପୁରର ଜଗଦମ୍ବା, ଅପେରା, ଢେଙ୍କାନାଳ ଏବଂ ଏହାର ଆଖପାଖ ଅଞ୍ଚଳରେ କିଛି ବର୍ଷ ହେବ ଯାତ୍ରା ପରିବେଷଣ କରିଆସୁଥିଲା। ଆଜି ଦେବଗଡ଼ ଅଞ୍ଚଳକୁ ଯାଉଥିବା ବେଳେ ଏଭଳି ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସକାଳ ଖବର।